ଆଜି ଯୋଉଗୁଡା ଡେ ଆଣ୍ଡ ନାଇଟ୍ ଖୋଲା ରହିବା କଥା, ମେଡିକାଲ ଭିତରେ ରହୁଛି, ସେ ରହିବ। ଯଦି ସେମିତି କୌଣସି ଆପତ୍ତି ଆସେ, ତାକୁ ମଧ୍ୟ ତଦାରଖ କରାଯିବ। ଆଜି ମଧ୍ୟ ମୁଁ ଏଠି ଯୋଉ ଅଧିକାରୀ ମାନେ ଥିଲେ, ସେମାନଙ୍କୁ ନିର୍ଦ୍ଦେଶ ଅଛି, ସେମାନେ ମଧ୍ୟ ଗୋଟେ ସ୍କ୍ୱାଡ କରିବେ, ଟିମ୍ କରି ଅଚାନକ ଭାବରେ ସବୁ ଯେତେ ନିରାମୟ, ଯେତେ ମେଡିସିନ ଷ୍ଟୋର ଅଛି, ତାକୁ ଚଢଉ କରିବେ ଏବଂ ଦେଖିବେ ଯୋଉ ଯୋଉ ପ୍ରପର ମେଡିସିନ ତାଙ୍କୁ ଦିଆହେଇଥିଲା, ସେ ମେଡିସିନ ତାଙ୍କ ପାଖରେ ରହୁଛି ନା ନାହିଁ ଏବଂ ଏକ୍ସପାୟରି ମେଡିସିନ ରହୁଛି କି ବା ଯୋଉ ମେଡିସିନ ଯେତିକି କ୍ୱାଣ୍ଟିଟିର ଥିଲା, ସେ କ୍ୱାଣ୍ଟିଟି ତାଙ୍କ ପାଖରେ ଆଭେଲେବଲ ଅଛି। କେବଳ ନିରାମୟ? ଜଗା ମେଡିସିନ ତାଙ୍କର କେବଳ ଏସେନ୍ସିଆଲ, କେବଳ ନିରାମୟକୁ ଯୋଉଟା ସରକାରୀ ସଂସ୍ଥା, ସେଗୁଡାକୁ ସେମାନେ ଦେଖିବେ। ବାକି ପ୍ରାଇଭେଟ ଗୁଡାକ ତ ଆମେ ରିଭ୍ୟୁ କରୁଛୁ। ପ୍ରାଇଭେଟ କେମିତି ଚେକିଂ ହବ, ସେମାନେ ଅଲଗା ସଂସ୍ଥା ଅଛି, ସେଗୁଡାକ ଅଲଗା। ସାର୍, ସମସ୍ତ ମନ୍ଦିରର ଆଶଙ୍କା ରହୁଛି ମୁକ୍ତା କାଳେ ବନ୍ଦ ହେଇଯିବ। ଦେଖନ୍ତୁ, ଏଇଟା ତ ଅଲଗା ମ୍ୟାଟର ଅଛି। ତା ବିଷୟରେ ବି ଆମେ ତର୍ଜମା କରୁଛୁ, ତର୍ଜମା କରିକି। ସାର୍, ଆଉ ଗୋଟେ କଥା ସାର୍, ବିଡିଏର ପରିଷଦ ବୈଠକ ଅଛି, ଜନପ୍ରତିନିଧିଙ୍କୁ ଡକା ହଉନି ବୋଲି କୁହାହଉଛି। ବହୁତ ଭଲ କଥା, ମିଟିଂ ଟା କରାହଉଛି ଏତେ ବର୍ଷ ପରେ। ଏବେ ଆମେ ପ୍ରାୟୋରିଟି ସବୁ ଦଉଛୁ ଜନପ୍ରତିନିଧି ପାଖରୁ। ଯୋଉମାନଙ୍କର ମେମ୍ବର ଅଛନ୍ତି, ଯୋଉମାନଙ୍କୁ ଡାକିବାର ଆବଶ୍ୟକତା ଅଛି, ସେମାନେ ନିଶ୍ଚିତ ଡକାଯିବେ। ଇଏ ସରକାର ଲୋକଙ୍କ ସରକାର, ଏଠି ଧର୍ମର କୌଣସି ଚାନ୍ସ। ସାର୍, ଆଉ ଗୋଟେ କଥା, ମେଟ୍ରୋ ପ୍ରକଳ୍ପ କେତେ ଦୂର ଆଗେଇଲାଣି, କଣ? ଦେଖନ୍ତୁ, ମେଟ୍ରୋ ପ୍ରକଳ୍ପ ତାର ଚାଲିଛି ଯୋଉଭଳି ଭାବରେ। ରିଭ୍ୟୁ ହେଲେ ଆମେ କହିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ରିଭ୍ୟୁ କରିବେ। ରିଭ୍ୟୁ କଲା ପରେ ତା ସେ ଯୋଉ କିଛି ଅବଷ୍ଟାକଲ ସାର୍ ରହୁଛି, ଯୋଉଟା କି ବିଏମସି ଯୋଉଟା ରହୁଛି, ଖୋଳାଖୋଳି ଯୋଉଠି ହଉଛି, ସେଠି କିଛି ସମସ୍ୟା ମଧ୍ୟ ଉପୁଜୁଛି ଯୋଉଟା। ଦେଖନ୍ତୁ, ସେମିତି ନୁହଁ। କିଛି କାମ କଲେ ତ କିଛି ସମସ୍ୟା ଆସିବ, ସେ ସମସ୍ୟାକୁ ଦୂର କରାଯିବ। ମୁଁ ସେଠି ବହୁତ ଦୁଃଖୀ, ଲୋକମାନଙ୍କୁ ଠକା ହେଇଛି। ବିଧାନସଭାରେ ମଧ୍ୟ ଏ କଥା ଉଠେଇଥିଲି ଯେ ଲିଫଲେଟ ବାଣ୍ଟିଲା ଭଳିଆ ଏଲଆରସି ବାଣ୍ଟା। ଆଜି ଆପଣ ବହୁ ଜାଗାରେ ଦେଖିବେ, ବିଡିଏ ଜାଗାରେ ଏଲଆରସି ଦିଆହେଇଛି, ଇରିଗେସନ ଜାଗାରେ ଏଲଆରସି ଦିଆହେଇଛି, ଜଙ୍ଗଲ ଜାଗାରେ ଏଲଆରସି ଦିଆହେଇଛି। ଆ ମାନେ କଣ? ସେ ଏଲଆରସି କାମ କରିବ ନା କାମ କରିବନି? ଆପଣ ନିଜେ ତାର ବିଚାର କରନ୍ତୁ, କଣ କାମ କଣ ହବ ଆପଣ ଭାବୁନାହାନ୍ତି? ଆପଣ ନିଜେ ଚିନ୍ତା କରନ୍ତୁ। ଇଏ ସରକାର, ପୂର୍ବତନ ସରକାର ଥିଲାବେଳେ ସେ ଇଲେକ୍ସନକୁ ଆଖି ଆଗରେ ରଖିକି ଭୋଟ ବାକ୍ସ ବନେଇବା ପାଇଁ ଏକଥା କରିଥିଲେ, ସାଧାରଣ ଜନତାକୁ ଠକିଥିଲେ। ସାଧାରଣ ଜନତାକୁ ଠକିବା ଇଏ ଗୋଟେ ଧର୍ତ୍ତବ୍ୟ ଅପରାଧ, ପାପ। ବେଆଇନ ଏଲଆରସି ଯୋଉ ଅଛି, ତାକୁ ରଦ୍ଦ କରିବେ କି ନୂଆ ସରକାର? ତାକୁ ତର୍ଜମା କରାହଉଛି, ତାପରେ ରିଭ୍ୟୁ ହଉଛି, ତର୍ଜମା ପରେ ଦେଖା। ଯୋଉଟା ବେଆଇନ ଅଛି ତ ସେ ବେଆଇନ। ଦେଖନ୍ତୁ, ରେଭିନ୍ୟୁ ଡିପାର୍ଟମେଣ୍ଟ ଗୋଟେ ଡିପାର୍ଟମେଣ୍ଟ ଅଛି ନା ଅଛି ନା ନାଇଁ? ଆଜ୍ଞା। ଆଉ ଗୋଟେ ଏଚଏଡି ଆରବାନ ଡିପାର୍ଟମେଣ୍ଟ ଦବ କି ରେଭିନ୍ୟୁ ଡିପାର୍ଟମେଣ୍ଟରେ କାମ କରିବ କି? ତାକୁ ନିର୍ଦ୍ଦେଶ ଦବ କି ତମେ ତାର ପଟା କରିଦିଅ? ଆରେ, ପଟା କରିବାର ଦାୟିତ୍ୱ ହେଲା ରେଭିନ୍ୟୁ ଡିପାର୍ଟମେଣ୍ଟ। ତାହେଲେ ସବୁ ଗୁଡାକ ହେଲା। ତର୍ଜମା ହଉଛି। ଯୋଉମାନେ ତର୍ଜମା ଯୋଗ୍ୟ ବିବେଚିତ ହିତାଧିକାରୀ, ସେମାନଙ୍କୁ ଦିଆଯିବ। ଦେଖନ୍ତୁ, ଆପଣ ମାନେ କଣ ଚାହୁଁଛନ୍ତି? ଯୋଉମାନେ ବସ୍ତି ବାସିନ୍ଦା, ସେମାନେ କଣ ସେଇଭଳିଆ ଜୀବନ ଯାପନ କରନ୍ତୁ ଆପଣ ଚାହୁଁଛନ୍ତି? ଆପଣ ବସ୍ତି ଭିତରେ ପଶିକି ଦେଖନ୍ତୁ ନା, ରାସ୍ତା ଅଛି, ସ୍ୱେରେଜ ଅଛି, ଡ୍ରେନ ଅଛି, କିଛି ଅଛି? କୋଉ ଅବସ୍ଥାରେ ସେମାନେ ରହିଛନ୍ତି ଥରେ ଚିନ୍ତା କରାଯାଉ। ସେମାନେ ବି ମଣିଷ। ତେଣୁ ତାଙ୍କ ପାଇଁ ଏ ସରକାର ଚିନ୍ତା କରୁଛି, ନୂତନ ଭାବରେ କେମିତି ଭଲ ଆପାର୍ଟମେଣ୍ଟ, ଭଲ ଘର କରିକି ତାଙ୍କୁ ଥଇଥାନ କରାଯିବ, ସେ ପାଇଁ ଏ ସରକାର ଚିନ୍ତା କରୁଛନ୍ତି। ମୋହନ ମାଝୀ, ଆମର ଯୋଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ମଧ୍ୟ ଆ ଉପରେ ଗୁରୁତ୍ୱ ଦେଉଛନ୍ତି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ମଧ୍ୟ ଆ ଉପରେ ଅଧିକରୁ ଅଧିକ ଗୁରୁତ୍ୱ ଦଉଛନ୍ତି। ବସ୍ତି ବାସିନ୍ଦା ମାନେ ମଣିଷ ଭଳିଆ ଭଲ ଭାବରେ କେମିତି ଜୀବନ ଯାପନ କରନ୍ତୁ, ସେ ପାଇଁ ଏ ସରକାର ସବୁଠୁ ଅଧିକ ପ୍ରାୟ।